ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଢାବା ଷ୍ଟାଇଲରେ ଡାଲ ଫ୍ରାଏ ତିଆରି କରିବା। ଯେତେବେଳେ ଆମେ ବାହାରେ ଡାଲି ଭାତ ଖାଇଥାଉ, ଘରଠାରୁ ତାର ସ୍ୱାଦଟା ସମ୍ପୂର୍ଣ୍ଣ ଅଲଗା ଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରକୃତ କଥା ହେଉଛି, ଘରେ ଯେତେବେଳେ ଆମେ ସାଧା ସିଧା ଭାଗରେ ଡାଲ ଫ୍ରାଏ ତିଆରି କରିଥାଉ ଅଥବା ଡାଲି ତିଆରି କରିଥାଉ, ଦୋକାନରେ ତା'ର ପ୍ରୋସେସ୍ଟା ଟିକିଏ ଅଲଗା ଥାଏ। ସେମାନେ ମସଲା ଆଉ ତେଲର ଛୁଙ୍କ ଦେଇକି ତାକୁ ତିଆରି କରିଥାନ୍ତି। ଏହି ରେସିପିରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପ୍ରୋସେସ୍ରେ କଲେ ଦୋକାନ ପରିକା ଟେଷ୍ଟି ଡାଲ ଫ୍ରାଏ ଆମେ ଘରେ କରିପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ନେଇଯିବା ଅଧା କପ୍ ହରଡ଼ ଡାଲି। ଏଇ ଯେଉଁ ଡାଲ ଫ୍ରାଏକୁ ଆମେ ହରଡ଼ ଡାଲି ଆଉ ମୁଗ ଡାଲିକୁ ମିଶେଇକି ତିଆରି କରିବା। ଯେତିକି ପରିମାଣରେ ହରଡ଼ ଡାଲି ନେବା, ତା'ର ଅଧା ପରିମାଣରେ ନେବା ମୁଗ ଡାଲି, ମାନେ ଅଧା କପ୍ ନେଇଯାଉଛି ମୁଗ ଡାଲି। ଆଉ ଏଇ ଯେଉଁ ମୁଗ ଡାଲିଟା ହେଉଛି କଞ୍ଚା, ଆକୁ ଭାଜିବା ଦରକାର ନାହିଁ। ଡାଲ ଫ୍ରାଏରେ ନର୍ମାଲି କଞ୍ଚା ମୁଗ ଡାଲି ହିଁ ପଡ଼ିଥାଏ। ଗୋଟେ ଦୁଇ ଗ୍ଲାସ୍ ପାଣି ଏଥିରେ ଆମେ ନେଇଯିବା। ଡାଲିକୁ ଭଲରେ ଧୋଇନେବା। ଡାଲିକୁ 3-4 ଥର ଭଲକି ଧୋଇକି ତା'ର ପାଣିଟାକୁ ଚେଞ୍ଜ କରିନେବା। ତାପରେ ଡାଲିଟାକୁ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଦେବା। 20-25 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ଡାଲିଟାର ସାଇଜ୍ ଆପଣ ଦେଖୁଥିବେ, ବତୁରି ସାରିଲାଣି ଡାଲିଟା ଭଲରେ। ପାଣିକୁ ଚେଞ୍ଜ କରିକି ଆକୁ ଆଉ 2-3 ଥର ଭଲକି ଧୋଇନେବା। ଡାଲିକୁ ଆମେ କୁକର୍ରେ ସିଝେଇବା, ସେଥିପାଇଁ ମୁଁ ଏଠି ଗୋଟେ କୁକର୍କୁ ଗରମ କରି ନେଇଛି। ଏଥିରେ 3-4 ଚାମଚ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲକୁ ଗରମ ହେବାକୁ ଦେବା। ତାପରେ ଆମେ ତେଲରେ ଫୁଟଣ ପକାଇ ନେବା। 1 ଚାମଚ ଫୁଟଣ ମୁଁ ଏଠି ନେଇଯାଇଛି। ଫୁଟଣଟା ଫୁଟି ସାରିଲା ପରେ ଏଥିରେ ଆମେ 2 ତେଜପତ୍ର ପକାଇବା। ତା ସାଙ୍ଗରେ ପିଆଜ ନେଇଯିବା। 3 ମିଡିୟମ୍ ସାଇଜ୍ ପିଆଜକୁ ଛୋଟ କରିକି ମୁଁ କାଟିକି ରଖିଥିଲି, ସେଇଟାକୁ ଏଥିରେ ମିଶାଇ ନେବା। ପିଆଜ ଟିକିଏ ଅଧିକା ନେବେ, ଯାହାଦ୍ୱାରା କି ଡାଲ ଫ୍ରାଏଟା ଭଲ ଲାଗିବ। ବର୍ତ୍ତମାନ 2 ଚାମଚ ମୁଁ ନେଇଯାଉଛି ଏଠି ଛେଚା ଅଦା ଆଉ ରସୁଣ। ରସୁଣ ଆଉ ଅଦାକୁ ଭଲକି ଆପଣ ଛେଚିକି ନେଇଯିବେ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା। ପିଆଜ ଅଦା ରସୁଣକୁ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ହୋଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି ସେ ପର୍ଯ୍ୟନ୍ତ ଆକୁ ଭାଜିବା। ବର୍ତ୍ତମାନ ପିଆଜଟା ଭାଜି ହୋଇସାରିଲାଣି, ତା'ର କଲର୍ଟା ବି ଚେଞ୍ଜ ହୋଇସାରିଲାଣି। ଏଥିରେ ଶୁଖିଲା ମସଲା ପକାଇବା, ଯେମିତିକି ଜିରା ପାଉଡ଼ର ନେଇଯିବା 1 ଚାମଚ, ତା ସାଙ୍ଗରେ ନେଇଯିବା ଧନିଆ ପାଉଡ଼ର 1/2 ଚାମଚ, ଗରମ ମସଲା ପାଉଡ଼ର ମୁଁ ନେଇଯାଇଛି 1/4 ଟିସ୍ପୁନ୍, ନାଲି ଲଙ୍କା ଗୁଣ୍ଡ 2 ପ୍ରକାର ନେବା, ଗୋଟେ ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ହେଉଛି ରାଗ ଲଙ୍କା, ତା ସାଙ୍ଗରେ ହଳଦୀ ପାଉଡ଼ର ନେଇଯିବା 1/2 ଚାମଚ। ସବୁ ଜିନିଷକୁ ଗୋଳେଇବା କିଛି ସେକେଣ୍ଡ ପାଇଁକି। ଏହି ସମୟରେ ଫ୍ଲେମ୍କୁ ସ୍ଲୋ ରଖିବେ, ହାଇ କଲେ ଶୁଖିଲା ମସଲା ଗୁଡ଼ାକ ପଡ଼ିଯିବ। ବାସ୍ 7-8 ସେକେଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷକୁ ଗୋଳେଇ ନେବା। 3 ଛୋଟ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇଟାକୁ ଏଥିରେ ମିଶାଇ ନେବା। ମୁଁ ଏଠି 1/2 ଚାମଚ ଲୁଣ ମିକ୍ସ କରୁଛି। ସବୁ ଜିନିଷକୁ ଗୋଳେଇକି ପୁଣି ଥରେ ଆମେ ଟମାଟୋକୁ ବି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ମସଲା ଟମାଟୋ ମିକ୍ସ ହୋଇକି ଯେତେବେଳେ ସଫ୍ଟ ହୋଇଯିବ, ତାପରେ ଆମେ ଡାଲି ଏଥିରେ ମିକ୍ସ କରିବା। ଧୋଇକି ରଖିଥିବା ଡାଲିକୁ ବର୍ତ୍ତମାନ ଏଥିରେ ମିକ୍ସ କରିନେବା। ଯଦି ଆପଣ 10-15 ମିନିଟ୍ ନା ଡାଲିକୁ ଭିଜେଇକି ରଖୁଛନ୍ତି, ତାହେଲେ ଡାଲ ଫ୍ରାଏଟା ବହୁତ ବଢ଼ିଆ ହୋଇଥାଏ। ଯେତିକି ଦରକାର ଏଥିରେ ଆମେ ଲୁଣ ପକାଇବା। ମୁଁ ଏଠି ଏକ୍ସଟ୍ରା ପାଣି ନେଇଯାଇଛି, ଯେଉଁ ଜାଗାରେ ବତୁରେଇଥିଲି ମୁଗ ଆଉ ହରଡ଼ ଡାଲିକୁ ସେଇଟାକୁ ଧୋଇକି ନେଇଯାଇଛି। ଆପଣ ପାଣିର ମାତ୍ରା ଯଦି କମ୍ ଦେବେ ବି ଚଳିବ, କାରଣ ହୋଇସାରିଲା ପରେ ଉଷୁମ ପାଣି ଏଥିରେ ମିକ୍ସ କରିକି ଆପଣ ଆଉ ଟିକିଏ ପାଣିଆ କରିପାରିବେ। ଡାଲ ଫ୍ରାଏଟାକୁ ଏବେ କରିବା ପାଇଁକି ନା ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ସିଟି ଦେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତାପରେ ଫ୍ଲେମ୍କୁ ବନ୍ଦ କରିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ କୁକର୍ରୁ ବାମ୍ଫ ପଳେଇଯିବ, ତାପରେ ଆମେ କୁକର୍କୁ ଖୋଲିକି ଚେକ୍ କରିବା। କୁକର୍ ଭିତରୁ ବାମ୍ଫ ଯାଇସାରିଲାଣି। ଆପଣ ଦେଖିପାରୁଥିବେ ଡାଲିଟା ବହୁତ ବଢ଼ିଆରେ ସିଝିଯାଇଛି। ଖଡ଼ିକାରେ ଗୋଟେ ଥର ଗୋଳେଇ ନେବା। ଡାଲିଟା କାଠୁଆ ହୋଇଛି, ଏହି ସମୟରେ ଏଥିରେ ଟିକିଏ ଫୁଟା ପାଣି ଆମେ ଦେବା। ଜମାରୁ ଥଣ୍ଡା ପାଣି ଦେବେନି, ପ୍ରଥମରୁ ଗରମ କରି ପାଣିକି ରଖିଥିବେ ଯେତିକି ଦରକାର ଡାଲିରେ ଦେବେ। 1 ଗ୍ଲାସ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଇଛି। ପୁଣି ଥରେ ଗ୍ୟାସ୍କୁ ମୁଁ ଅନ୍ କରୁଛି। ଡାଲି ଆଉ ପାଣିକୁ ମିଶାଇ ଫୁଟିବାକୁ ଦେବା। ଏହି ସମୟରେ ଯେତିକି ପରିମାଣରେ ଲୁଣ ଦରକାର ଆପଣ ଏଥିରେ ମିକ୍ସ କରିନେବେ। ଡାଲିଟା ଫୁଟି ଆସିଲାଣି, ଡାଲିକୁ ଟିକିଏ ଗୋଳେଇ ନେବା। ଫ୍ଲେମ୍କୁ ବନ୍ଦ କରିଦେଇ ଡାଲିରେ ଆମେ କଟା ଧନିଆ ପତ୍ର ମିକ୍ସ କରିବା। ଆଉ ଗୋଟେ ଥର ଡାଲି ଆଉ କଟା ଧନିଆ ପତ୍ରକୁ ମିଶାଇ ନେବା। ଗୋଟେ ଜାଗାରେ ଆମେ ନେଇଯିବା ଡାଲିକୁ।
ନର୍ମାଲି ଦୋକାନମାନଙ୍କ ଡାଲିରେ ପ୍ରଥମେ ତ ଏମିତି ତିଆରି କରି ସେମାନେ ଫ୍ରିଜ୍ରେ ରଖନ୍ତୁ ଅଥବା ଗୋଟେ ହାଣ୍ଡିରେ ପୁରେଇ ରଖିଥାନ୍ତୁ, ଯେତେବେଳେ ତାଙ୍କୁ ଅର୍ଡ଼ର୍ ମିଳେ ତଡ଼କା କରିକି ଆ ଉପରେ ସେମାନେ ପକାନ୍ତି। ଡାଲି ପାଇଁକି ଏବେ ଆମେ ତଡ଼କା ତିଆରି କରିବା। ଫ୍ଲେମ୍କୁ ମୁଁ ଏଠି ଜଳେଇ ନେଉଛି। ତଡ଼କା ଦେବା ପାଇଁକି ଗୋଟେ ଛୋଟ ଡଙ୍କି ଅଥବା ତଡ଼କା ପ୍ୟାନ୍କୁ ନେଇଯିବା। ପ୍ରଥମେ ଆମେ ଆକୁ ଗରମ ହେବାକୁ ଦେବା ଫ୍ଲେମ୍କୁ, ସେଥିପାଇଁ ମୁଁ ହାଇ ରଖିଛି। ତଡ଼କା ପ୍ୟାନ୍ଟା ଗରମ ହୋଇସାରିଲାଣି, ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବା। କାରଣ ଯେତେବେଳେ ବହୁତ ଗରମ ଥିବ ଏଇ ଯେଉଁ ଡଙ୍କିଟା, ଯଦି ଆମେ ତା ଦେହରେ ପକାଇ ଦେଉଛେ ତେଲ, ସେଇଟା ଜୋରେ ଜଳି ଆସିବ, କିଛି ବି ଆକ୍ସିଡେଣ୍ଟ ହୋଇପାରେ। ସେଥିପାଇଁକି ମୁଁ ଏଠି ଫ୍ଲେମ୍କୁ ସ୍ଲୋ କରି ନେଇଛି। 2 ଚାମଚ ମୁଁ ନେଇଯାଇଛି ରିଫାଇଣ୍ଡ ଅଏଲ୍। ଫ୍ଲେମ୍କୁ ହାଇ କରିଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଯେତେବେଳେ ପୁରା ଗରମ ହୋଇକି ଧୂଆଁ ଆସିବ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଥିରେ ବାକି ସାମଗ୍ରୀକୁ ପକାଇବା। ସୋରିଷ ନେଇଯିବା 1 ଚାମଚ। ତା ସାଙ୍ଗରେ କିଛିଟା ଭୃଷଙ୍ଗ ପତ୍ର ମୁଁ ଏଠି ପକାଇ ନେଇଛି। ନାଲି ଲଙ୍କା ପକାଇ ନେବା 2ଟା। ହେଙ୍ଗୁ ଟିକେ ଏଥିରେ ପକାଇବା। ହେଙ୍ଗୁ ଯୋଗୁଁ ଏ ଯେଉଁ ତଡ଼କାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଚୁଟକିଏ ଖଣ୍ଡେ ହେଙ୍ଗୁ ଏଥିରେ ମିକ୍ସ କରିବା। ସବୁ ଜିନିଷକୁ ଗୋଳେଇଲା ପରେ ଫ୍ଲେମ୍ ତ ବନ୍ଦ ଅଛି। ଲାଷ୍ଟକୁ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଯେତେବେଳେ ତେଲ ଟିକେ ଥଣ୍ଡା ହୋଇଆସିବ ସେତେବେଳେ ଏ ଯେଉଁ ଲଙ୍କା ଗୁଣ୍ଡକୁ ପକାଇବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଇବା ଦ୍ୱାରା ଏ ଯେଉଁ ତଡ଼କାର କଲର୍ଟା ବହୁତ ବଢ଼ିଆ ଆସିବ। ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମର ଡାଲ୍ ଫ୍ରାଏ ପାଇଁକି ତଡ଼କାଟା ତିଆରି ହୋଇଯାଇଛି। ଡାଲି ଉପରେ ନେଇ ତଡ଼କାକୁ ଢାଳିଦେବା। ଆପଣ ଦେଖିପାରୁଥିବେ ଲଙ୍କାଟାକୁ ଆମେ ଲାଷ୍ଟରେ ପକାଇଲେ ବୋଲି ଆର କଲର୍ଟା ବହୁତ ବଢ଼ିଆ ଆସିଲା। ତାପରେ ତାକୁ ହାଲକା କରି ଗୋଳେଇ ନେବା। ହୋଟେଲ ହେଉ ଅଥବା ରେଷ୍ଟୁରାଣ୍ଟ ହେଉ, ଏଇ ପ୍ରୋସେସ୍ରେ ଡାଲ୍ ଫ୍ରାଏଟା ତିଆରି ହୋଇଥାଏ। ଲାଷ୍ଟକୁ ସେମାନେ ତଡ଼କା ପକାଇ ହାଲକା କରି ତାକୁ ଗୋଳେଇ ନେଇଥାନ୍ତି, ଯାହାଦ୍ୱାରା କି ଏଇଟା ଆଖିକି ବି ବହୁତ ବଢ଼ିଆ ଦିଶିଥାଏ। ବର୍ତ୍ତମାନ ଆମର ଡାଲ୍ ଫ୍ରାଏ ତିଆରି ହୋଇଗଲା। ଆପଣ ଗରମ ଭାତ ହେଉ ଅଥବା ଏଥିରେ ଟିକିଏ ପିଆଜ ପକାଇ କଞ୍ଚା ପିଆଜ ରୁଟି ଅଥବା ଚକୁଳି ପିଠା ସାଙ୍ଗରେ ବି ଖାଇପାରିବେ। ଏ ରେସିପିକି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯାହା ସବୁ ମସଲା ଏଥିରେ ପଡ଼ିଛି ସେଇ ମସଲାକୁ ପକାଇ କରନ୍ତୁ, ଦେଖିବେ ଆପଣଙ୍କର ଡାଲ୍ ଫ୍ରାଏ ବି ନିତିଦିନିଆ ଡାଲିଠାରୁ ବହୁତ ବଢ଼ିଆ ହେବ ଆଉ ଟେଷ୍ଟି ବି ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନ୍ରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିନିଅନ୍ତୁ।